हैरान कछ तमे टी ठिया हबनी भाई तू एड़ा रे तोर तो मोर भाई भौणी धर्म पेट ना पिठरे तो तमोर भाई भौणी सरदार नेमते विश्व पे राखा होचु केतल मते फल पाउन भाई गिला जाने भौणी सर जे लोक सुना होडे केतल विश्व पे रहउचु तो फल पाउन ए क्यों कहला गला मर जाऊं तू केन रही बड़ बड़ चून नि पुकी भाई की भौणी के मामू कहियो जतेले मोर भाई मु तार भौणी भाई ना आउली खाली रागु चुके पे सब दिन खाली विश्व पे मत भलो काम ओरा करते तू नाले तार तू मास्टर रे पतले बाई पाइछलै रे माम देख ओरे पळै रे पुओ सतरे पळै रागी रे पळै सत कछ पळै येडा पळैली मामुटी रहले कोनी भाई भौणी मानु पतर मा भाई भौणी पळै कले जी हे जाए मोर सन्नी जाए कौन पली जाउन ओडी तू था मु जाउची रुसी जाउन पळैली पळो हां जा तू था मु जाउची रुसी मोटू को मुसे मरटकै मुसे मोटू को मुसे मटकै मुसे तू था ए भाई तू था चलो कौन लोग तू था मु जाउची रुसी तू था मु जाउची रुसी सतर पाली गलियारी कुआर जीवनी रे कुआर देख तो अधर्म कला गोड़ रे परिया देखिलु मो सती नारी रे तमे दिके एटा पसन पचले आस कहियो सेरे हसुतुल खिली खिली काणी ए तमे ध्यान माटी हे जा तमे दिके ऑपरेशन करली कोन प्रश्न पत्र कोन तू था मु जाउची रुसी कोन करलु बोले कहलो ऑपरेशन केडा कोन आउटडोर ना बरम आए पसन पचल अरे थंड सिले देला आ कोन कथा हे ए गोटे सिले गोटे कथा कहौ तमे दिके पसन पचल तू था मु जाउची रुसी तम कोन बायर तमरो सब नाय त गीतुरा गाई पचास से गीत गाउथिला बजौथिली ओ गीत गाउथला बजौथला आमे भाई भौणी कोतल कोडा हबु केतल किस करू से बाया को मो बायाणी हाय से पेट ए ना संरक्षण कर हाय हे हे आज जहाँ पचारि लोग सुनय बचन के डिब्बा खायो अरे सुंदर करी से पचाला त कोन कहला के बुझा पड़े सुंदर करी एबे देलो के कगिण हां हे हे के तुम्हें का रात
ସରିଲେ ଘରକୁ ଯା। ତୁ ଥା ମୁଁ ଯାଉଛି ଋଷି, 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 ତୁ ଥା ମୁଁ ଯାଉଛି ଋଷି। ଏଥର ଉତ୍ତର କହିବାକୁ ଯିବ। କହୁନା ଦିନେ ହଁ ଚାଟ କାଣ ଚାଟ କି ରାବଣ ସୀତାଙ୍କୁ ହରଣ କରିକି ନେଇ ହଁ ବିଭୀଷଣ ହେଲା ତାର ସାନ ଭାଇ। ହଁ ବିଭୀଷଣ କହିଲା ହେ ରାଜାଧିରାଜେଶ୍ୱର ରାବଣ ହଁ ଗୋଟିଏ ପଦ ଶୁଣିବେ ଆଜ୍ଞା ରାଘବ ବିଳାସ ମାଷ୍ଟର ତମେ ସ୍କେଲ ଧର। ପୂର୍ବ ଦେବତା ସର୍ବରି ଭର୍ତା ଆଗେ ଦୂତ ବାର୍ତ୍ତା କଲା ହତାଶ ଅଶୋକ ବନେ ଶାସକ ଥିବା ବଧୂ, ଅଶୋକ ବନେ ଶାସକ ଥିବା ବଧୂ, ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ ହାସ୍ୟର ସରେ ଭାଷା ଭାସିଲା ଦଶ ଗ୍ରୀବ। ରସରେ ଶୋକସାରଣ ମନ୍ତ୍ରୀ ରାବଣ କହିଲେ ହେ ସର୍ବରି ଭର୍ତ୍ତା, ହେ ସର୍ବରି ସର୍ବରି ବଳନ୍ତା ରାତ୍ର, ରାତ୍ରର ଭର୍ତ୍ତା ହେଲେ ଚନ୍ଦ୍ର, ଦାନ ବକୁଳର ଚନ୍ଦ୍ର ହେଲା ରାବଣ। କହିଲା ସୀତାଙ୍କର ବନ୍ଧୁ ହେଲେ ରାମଚନ୍ଦ୍ର, ସମୁଦ୍ର ବନ୍ଧ ବାନ୍ଧିଲେଣି ଲଙ୍କା ଓ ବିନାଶ କରିବେ। ବିଭୀଷଣ ବଇଲା ହେ ବଡ ଭାଇ ସୀତା ମା ଏଠି କଣ ପୁରା ଛାନରେ ଗାଇବେ ନା 4-5 ପଦ ଗାଇବେ ଆଜ୍ଞା। ଛାନ୍ଦ କଣ ନମ୍ବେ ଆଜ୍ଞା 4-5 ପଦ ଉତ୍ତରଟା 5 ପଦ କି 6 ପଦ କହିଲେ ସେ ଅସୁବିଧା ହେଲେ ମୁଁ ଜାଣିଛି। ଆର ତ 4-5 ପ୍ରକାର ଉତ୍ତର। କଣ ବୈଦାସ ବିଳାସ ନା ଏଇଟା ହେଲା ରାଘବ ବିଳାସ। ଅର୍ଥ ଠିକ କରିକି ଗାଇବେ ନା 4-5 ପଦ। ଏଇଟାକୁ ଚାଲୁ ଟେକିଲେ ନେତ୍ର ଏଥର ଗୋତ୍ରନ୍ଦକ ପ୍ରଚଳନ କରି ଶିଖା ଯେ ହାସ୍ୟର ସର ଭାଇ ଏଇଟା ଦେବେନି। ଫାଷ୍ଟଟା ହେଇଥିଲେ ଭଲ ହେଇଥାନ୍ତା। ନେକ୍ସଟ ଟାଇମରେ ଏଇଟା ଅଟକି ଥିଲି ମାତ୍ର ଗାଇଲେ ଭଲ ଲାଗିଲା ଆଜ୍ଞା। ତାହେଲେ ସ୍କେଲ ଗୀତ କେଶ ଠିକ ଥିବ ବାଜା ହେଲେ ଅନେକ ଥିବ ବେଲେ ଗୀତ ହଉ ବଦତି ଅନୁଜ ପବନ ତନୁଜ ଗମନୁ ଯାଉଛି ଦେଖା ଯେ ଟେକିଲା ନେତ୍ର ଏଥର ଗୋତ୍ରନ୍ଦକ, ଟେକିଲା ନେତ୍ର ଏଥର ଗୋତ୍ରନ୍ଦକ ପ୍ରଚଳନ କରି ଶିଖା ଦେ କୋପେ ଲଙ୍କେଶ ଜାଣିଲା ହୋଇ ସେ ନିମେଷ। ପକୁଡ଼ି କିଲିଡ଼ି ଖାଇଲେ ଯାହା ଆଜ୍ଞା ଏରୁ ଗୋଟେ ପଦ ତାହା ଏସବୁ କଣ ସବୁ ସଜ ଦରକାର। ବଦତି ଅନୁଜ ପବନ ତନୁଜ, ବଦତି ଅନୁଜ ରାବଣର ଅନୁଜ ହେଲେ ବିଭୀଷଣ। ବିଭୀଷଣ ବୋଇଲେ ଛାର ଗୋଟେ ମାଙ୍କଡ ଆସିଥିଲା। ହଁ ଆଜ୍ଞା ବାଜାକୁ କେଶକୁ ତାଳ ତଳ ଲୟ ନହେଲେ ରାବଣର ଅନୁଜ ହେଲା ବିଭୀଷଣ। ବିଭୀଷଣ ବୋଇଲା ହେ ଲଙ୍କେଶ ବଦତି ଅନୁଜ ପବନ ତନୁଜ, ପବନ ତନୁଜ ହନୁମାନ ଗମନୁ ଯାଇଛି ଦେଖାଯାଏ। ଗମନୁ କି ଯିବା ବେଳେ ଯୋଉ ଲଙ୍କାକୁ ଆସିଥିଲା ସେ କଣ କରିକି ଯାଇଛି
ନା ଗୋଟିଏ ବାନର ଯିଏ ରାମଙ୍କର ଯିଏ ସୁଗ୍ରୀବଙ୍କ ଦଳରେ ରାମଙ୍କର ଭକ୍ତ ହନୁମାନ ଜଣ ହେଇକିରି ଲଙ୍କାକୁ ନାର ଖାର କରି ଜାଳି ପଡ଼ି ପାଉଁଶ କରିଦେଲା। ଏବେ ଦଳ ବଳକୁ ଧରିକିରି ଆସିଛି ସେ ରାମଚନ୍ଦ୍ର ନୁହଁ ଗୋତ୍ର ବୈରୀ ଗୋତ୍ରାନ୍ତକ ଗୋତ୍ରାନ୍ତକ ଟେକିଲା ଏଥର ନେତ୍ର ଗୋତ୍ରାନ୍ତକ ଗୋତ୍ର ବୈରୀ ହେଲା ରାବଣ। ପ୍ରଜ୍ୱଳନ କରି ଶିକ୍ଷା ବିଭୀଷଣର ବଚନକୁ ଶୁଣି ପ୍ରଜ୍ୱଳନ କରି ଶିକ୍ଷା ବୋଲନ୍ତି ଅଗ୍ନି। ରାବଣ ରାଗରେ ତମ ହୋଇ ନିଆଁ ପରି ଅନେଇଲା ବିଭୀଷଣ। କୋପେ ଲଙ୍କେଶ କୋପେ ଅନାଇଲା ନିନ୍ଦେଶ ନିନ୍ଦନ କୋପେ ଲଙ୍କେଶ କି ରାବଣ ବିଭୀଷଣକୁ ରାଗରେ ତମ ହୋଇ ଅନେଇଲା। ଆଜ୍ଞା ରାଗରେ ଜର୍ଜର ହୋଇ ମାରିଲା ଏକ ପାଦ। ସେ ପାଦରେ ଗଡ଼ି ଗଡ଼ି ପଡ଼ିଲେ ପୁଣି ବିଭୀଷଣ। ଏଣେ ବିଭୀଷଣ ବୋଇଲା ଶୁଣ ଆଗେ ବଡ଼ ଭାଇ ବହୁତ ପ୍ରକାର କହିଲେ ତୁମକୁ ହୋଇଣ ବି ନଇ ମର୍ଯ୍ୟାଦା ପୁରୁଷ ଅଟନ୍ତି ଦେବତା ଶ୍ରୀରାମ ମର୍ଯ୍ୟାଦାରେ ଫେରାଇ ଦିଅ ଯିବେ ବାହୁଡ଼ିନ ନହେଲେ ମୁଁ ଦେଖୁଛି ଏ ଲଙ୍କାପୁରରେ ସମସ୍ତେ ରାକ୍ଷସ ଅଛନ୍ତି ସମସ୍ତଙ୍କ ମୁଣ୍ଡରେ ପୁଣି କାଳ ମୁଁ ଦେଖୁଅଛି। ଏ କଥା ଯେତେବେଳେ ବିଭୀଷଣ କହିଲେ ରାଗ ଏକ ପାଦ ରାବଣ ପ୍ରହାରିଲେ। ବିଭୀଷଣ କହିଲେ ଭାଇ ତମେ ଥାଅ ମୁଁ ହିଁ ଯାଉଛି ଋଷି ରାମଙ୍କର ପାଦରେ ଶରଣ ନେବିଟି ରାମଚନ୍ଦ୍ର ଦେବେ ରଖିବେ ମୋର ଶରଣ। ଏଣେ ଏ ଲଙ୍କାଟା ଜାଣିଲି ଗଲା ଭସ୍ମ ହୋଇଣ ତୁ ଥା ମୁଁ ଯାଉଛି ଋଷି। ବିଭୀଷଣ କହିଲେ ଭାଇନା ତମେ ଥ ମୁଁ ଋଷିକି ଯାଉଛି। ନାଇଁ ନାଇଁ ଭଲ ଫୁଟୁଛ ବା ଗଞ୍ଜା କୁଡାଲେ ଫୁଟେଇ ପାରିବନି। ଏଇଟା ଭାଇ କଣ ମାଷ୍ଟ୍ରୀ ହେଲା ନାଇଁ ରେ ପୁଅ ହେଲା ନାଇଁ ରେ ପୁଅ ଆଉ କେଉଁ ପରିଥିଲେ ବୁଝାଇ କହ ହେଲା ନାଇଁ ରେ ପୁଅ। ନାଇଁ ରେ ପୁଅ ମା ହଉ ପୁଅ ବୋଲେ ତମେ ମା ନା। ଆଚ୍ଛା ମା କେତେ ମାସ କେତେ ଦିନ କେତେ ଷୋଳରେ ମତେ ଜନ୍ମ କରିଥିଲ? ପୁଅ କି ନିଜେ ମାଡ ଲାଗି ଜୀବଲ ହେଇ ଜୀବଲ ମା ହେଇ ଜୀବଲ ମା ଉତ୍ତର କହିଲେ ରଖିବି ତୋର ନା ହେଇ ଜୀବଲ ମା। ଦିନେ କୃଷ୍ଣ ରାଧାଙ୍କୁ କହି ଯାଇଥିଲେ ଋଷି କୋଇଲି ଲୋକେ ସବଜେ ମଥୁରାକୁ ଗଲା କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ ବାହୁଡ଼ି ନଇଲା। ऋषि कोइली खंडव क्षीर ଯଶୋଦା ଯଶୋଦା ତୁ ଥା ମୁଁ ଯାଉଛି ଋଷି। ଖାଲି ରାଧା କଣ ଯଶୋଦାକୁ ମଧ୍ୟ ଭଗବାନ କୃଷ୍ଣ ଦିନେ ଋଷି ଯାଇଥିଲେ। ତେଲୁଗୁରେ ନେଦୁ ତେଲୁଗୁ ଆତା ତେଲୁଗୁରେ ନେଦୁ। ଆଚ୍ଛା ଏଇଟା ହେଲା ଆଉ ଗୋଟେ ପ୍ରକାର କହିବା ମାର୍ଗଶିର ମାସ ଯେ ପୁଣି ଗୁରୁବାର ମାର୍ଗଶିର ମାସ ପୁଣି ଗୁରୁବାର ଲକ୍ଷ୍ମୀଙ୍କର ପୂଜା ପୁଣି ଅଟେ ସେ ଦିନର। ଏଣେ ଚତୁର୍ଥ ପ୍ରହରୀ ରୁଜେ ଲକ୍ଷ୍ମୀ ଯେ ଗଲେ ତ୍ରିଭୁବନ ବୁଲିଣ ବୁଲି ଯେ ଗଲେ। ଏଣେ ଶ୍ରିୟା ନାମେ ତଣ୍ଡାଳୁଣି ନଗ୍ରହ ବାହାରେ ଘର ପୂଜାରେ ସନ୍ତୁଷ୍ଟ ହୋଇଲେ ତାହାର। ଆଜ୍ଞା
हाड़ी घर को जिते बड़े लक्ष्मी गले ए दृश्य देखिले महामेरु बलराम रागरे बलराम खेले तम तम जगन्नाथ को डाकी पुणी बलराम देले कही अरे लक्ष्मी बली भारी जाऊ लोड़ा नहीं अरे हाड़ी घरे थिबा लक्ष्मी पाण घरे थिबा आरी गोड़ न धोई बड़ देउले पशिबा हाड़ी घर को टेरी गल तो भारी जा टेरी हाड़ी घर को गला खेला हाड़ियाणी हाड़ी घर को जाई लक्ष्मी खेला हाड़ियाणी हाड़ी घर को गला लक्ष्मी खेले हाड़ियाणी पाण घरे थिबो से तो खेला पाणुआणी एणु लक्ष्मी की जदि न छाड़ी बुआरे तुगी मोर बड़ देउल रे तोर स्थान ना भाविले जगन्नाथ कहिले ज्येष्ठ व्रत बड़ देउल द्वारे ठिया हेले तुरित नगर भ्रमण करिन जे लक्ष्मी आसिले ठिया हुआ सैठी लक्ष्मी बोली कहिले मास्टरी लक्ष्मी मास्टर सैठी ठिया हुआ काने नुच बा घर जी कहली खिक्का नो नो भन कोन कहली अरे नो इट इज नॉट मास्टर काना आकु जे यार गले म मन पाउनी मैंने तू था मु जाउछले होनी लक्ष्मी बोले मु तारे अर्दी नाइ होनी हला ने तू था मु जात ता त लक्ष्मी आइले आउ कर अच्छा एडा हला तू था मु जाउछ जाती रुसी भाभी थिले रुसी के पळा गला भाभी थिले मु एडा सब दिन पे पळा अच्छा एडा हला आ गोटे प्रकार कहबा उत्तर गोटे प्रश्न को 20 प्रकार उत्तर कहि जानि कर हां तू था मु जाउछि ऋषि हमते मार कह दो सब दिन पे पळे आप हां जीव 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 नो टेंशन जी उत्तर अछि नो काकुतिया सब दिन में पळब हां बाधिला दान दिने कोन होय छे बोलो बोलो सुंदर बोलो इति करे जियो दुनिया न हां बाधिला दानी क्षमा करनो हिले रमा रमण दंड दियो टाळी तुम भंगु जगन्नाथ आज पवन रथ भरती करी देवी गाड़ी हे पानी करुणा सिंधु बोली करी कहंदी बुधे डारी मारी था मो जाउछि से लक्ष्मी कहले हलानी कृष्ण कहले हलानी आ गोटे प्रकार कहबा भारत बखिबा कौन को आइबन चिंता कर हां आरी संतान नाम थिला बटिया ऋषि राजन प्रतिबंग पुओ पुणी संतान बहन आज्ञा महादेवंग पुणी निकट चलिला शिवंग पुणी जे तपा चलिला संतानंग तपरे शिव गले होइले आनंद विकासिला मुख पुणी पूर्ण मिरदंड निजे शिव पद पुणी संतान को देले महादेव पुणी हट्टकेश्वर तीर्थ को गले शिव होई शिव हर बलद मध्य दे वृषभ पीठरी जे संतान बसिले दिग भ्रमण को पुणी जे संतान एणे एतिकी बेले गंगा महामाई शिवदेव बोली बरण कले से गंगा भाविले मु शिव मुहि विवाह करी किंतु प्रकृतर शिव ना हट्टकेश्वर पाताल गंगार अच्छा
କିନ୍ତୁ ଗଙ୍ଗା କ'ଣ କଲେ ଶାନ୍ତାନୁ ରାଜା ଋଷିଙ୍କୁ ହଁ। ଶିବ ବୋଲି ବରଣ କଲେ ଯେତେବେଳେ ବିବାହ ବେଦିରେ ଗଲେ ଗବସିଣ ଗୋତ୍ର ପଚାରିଲେ ପୁଣି ସେଦିନ ବ୍ରାହ୍ମଣ ଶାନ୍ତାନୁ କହିଲେ ଆମେ ଚନ୍ଦ୍ରବଂଶ ବୋଲି ସମଗୋତ୍ରୀ ଆମ୍ଭର ବୋଲି ଶାନ୍ତାନୁ ଦେଲେ କହି ରାଗରେ ଧର ଧର ଗଙ୍ଗା ମା କଲେ ଛି ଛି ଆରେ ଶାନ୍ତାନୁ ବୋଇଲେ ଶିବ ବୋଲି ତୁମକୁ ସିନା କରିଲି ବରଣ ମହାଦେବ ମୋର ସ୍ୱାମୀ ଅଟନ୍ତି ବହନ ବାଲ୍ୟକାଳ ଠାରୁ ପୂଜି ଅଛି ମୁଇଁ କିନ୍ତୁ ବେଧିରେ ବସିଗଲୁ ତୁ ହିଁ ବିବାହ ହୋଇ ମାତ୍ର ବିବାହର ଭାଗ୍ୟ ତାର ଯୋଉ ଦିନ ପର୍ଯ୍ୟନ୍ତ ଗଙ୍ଗା ବୋଲି ଥିବୁ କହି ଗଙ୍ଗା ବହିଲେ ତୁ ପାଖରେ ଥିବି ରହି ଯୋଉ ଦିନ ଗାଙ୍ଗି ବୋଲି କହିନ ତୁ ଥା ମୁଁ ଯିବି ଋଷିଣ କେତେ ଅଲି ଅର୍ଦଳି କରିବୁ ସହିବୁ ମାତ୍ର ଗଙ୍ଗା ଗଙ୍ଗା ବହିଲେ ପାଖରେ ଥିବି ଗାଙ୍ଗି ବହିଲେ ପଳେଇବୁ ଆଜ୍ଞା ଡରି କରି କିନ୍ତୁ ଗଙ୍ଗା ବହିଲେ ଏମିତି ସୁନ୍ଦର ଏତେ ତେଜ ଏତେ ପ୍ରଖର ଆଜ୍ଞା ଗଙ୍ଗାଙ୍କର ରୂପକୁ ଦେଖି ଲୋଭ କଲେ କେବେ ହେଲେ ଗାଙ୍ଗି ନ କହିବି ବୋଇଲେ କିନ୍ତୁ ମୋ ମନ ନାହିଁ ତୋଠେ ତୁ ଘୋଷାଡ଼ି ହଉଛୁ କାଠେ ଗଙ୍ଗା ସିନା ବାହା ହେଇଗଲେ କିନ୍ତୁ ଶାନ୍ତନୁଙ୍କ ଉପରେ ମନ ନାହିଁ ଆଜ୍ଞା କେତେବେଳେ ପୁଣି ଖର ଖର ହୁଇ ଖାଇବାକୁ ଦିଅ ବୋଇଲେ ସେ ପାଠେର ହୋଇ ସ୍ୱାମୀ ବୋଲି କେବେ ହେଲେ ନାହିଁ ମାନ ପିଟି ବେଳେ ଅଧାରେ ଦିଏ ଛିଞ୍ଚାଡ଼ିଣ ଏମିତି କେତେ ଦିନ ଗଲା ବିତି ଏଣେ କ୍ରମେ କ୍ରମେ ଜନ୍ମିଲେ ଗୋଟିଏ ସନ୍ତତି ଆଜ୍ଞା ସନ୍ତାନ ମାନଙ୍କୁ ନେଇ ପନିକିରେ କାଟଇ କାଟି ଦେଇ ପାଣିରେ ଭସାଇ ଦିଅ ଏମିତି 6 ପୁଅକୁ ଦେଲା କାଟିଣ 7ଟା ପୁଅ ନଷ୍ଟ ଦେଲେ ଯେ କରିଣ ଅଷ୍ଟମ ଗର୍ଭରେ ଗୋଟିଏ ନନ୍ଦନ ଶାନ୍ତନୁ ଦେଖିଲେ ନ ହେଲେ ଝିଅ ତୁ ଥା ମୁଁ ଯାଉଛି 7ଟା ପୁଅ କାଟିଦେଲେ ହେଲେ ଶାନ୍ତନୁ କିଛି କହିଲେ ତଥାପି କାନ୍ଦୁଛି ଇଆଡ଼େ ହୃଦୟ କାନ୍ଦୁଛି କିଛି କହିପାରୁନ ଅଷ୍ଟମ ଗର୍ଭ ଯେତେବେଳେ ହେଲା ଗଙ୍ଗା ବୋଇଲେ କେତେ ଅର୍ଦଳି ଏ ସବୁ ମତେ ଗାଙ୍ଗି ବୋଲିଲେ ମୁଁ ଯିବି କେମିତି ଅଷ୍ଟମ ଗର୍ଭର ସନ୍ତାନଟା କାଟିଲା ବେଳେ ଶାନ୍ତନୁ ବୋଇଲେ ମାଇକିନା ରହିଲେ ରୁ ଗଲେ ଯାଉ କିଲ ଗାଙ୍ଗି କି କର୍ମ ତୋର 7ଟା ପୁଅକୁ କାଟିଦେଲୁ ପନିକିର ରାଗରେ ଧର ଧର ଗଙ୍ଗା ଗଲେ ହୋଇ ଆଜିଠାରୁ ତୋର ଆଉ ସ୍ତ୍ରୀ ମୁହିଁ ନାହିଁ ଆଗରୁ କହିଥିଲି ଗଙ୍ଗା ବେଲେ ରହିବି ଗାଙ୍ଗି ବେଲେ ପଳେଇବି ଏବେ ତୁ ମୁଁ ଯାଉଛି ଋଷି କହିଲେ କି ତୋର ମନଟା ଗଲା ପାଇଁ କହିଲେ କି ତୋର ଜଗତ ମତେ ଥିଲେ 17 ଉଲା ତମକୁ ମିଶେଇ ଆଜ୍ଞା 18 ହେଲା ଏପରି କହିଲେ ମନ ପାଇବ ନାହିଁ ଆଉ କେଉଁ ପରିଥିଲେ ଦିଅ ବୁଝାଇ ମୁଁ ତ ନାଚୁଥିବି ଥେଇ ଥେଇ ଆହେ ଗାହାଣୀ ମୁଁ ତ ନାଚୁଥିବି ଥେଇ ଏଇଟା ତୋର ମନ ପାଇଲାନି 18ଟା ଉଲାରେ ମୁଁ ଜଣେ ମିଶିଲେ କେତେ ହେଲା 17ରେ ମୁଁ ଜଣେ ହେଲି 18ଟା ହେଲା ଆଉ ଗୋଟେ ପ୍ରକାର କହିଦେବେ ନା ଆଉ ଏଥର କହିବି ଝିଅ ଶୁଣ ନୃସିଂହ ପୁରାଣ ଲକ୍ଷ୍ମୀ ଅଲକ୍ଷ୍ମୀ ଅଲକ୍ଷ୍ମୀ ହବନି ଆଚ୍ଛା ଏଥର ହରିବଂଶ କି କହିବି ବୁଝାଇ ନହେଲେ ରାମାୟଣ ମଧ୍ୟରୁ ଦେବି କହିବି ପଡ଼ିଗଲ ଝିଅ ପଡ଼ିଗଲ ମତେ ଏଥର କହିବି ସୁନ୍ଦର ଯେ କରିଣ ରାମାୟଣ ମଧ୍ୟରେ ଶୁଣିବେ ଦେଇ ମନ ଏବେ ତୁ ଥା ପୁଣି ମୁହିଁ ଯାଉଛି ଋଷି କିଏ କାହାକୁ ପୁଣି କହି ଅଛନ୍ତି ଆଲୋ ଝିଅ ଏବେ ଶୁଣନ୍ତୁ ଦେଇ ମନ ପଞ୍ଚବଟିରେ ଥିଲେ ରାମ ଲକ୍ଷ୍ମଣ ଏଣେ ଏକାକିନୀ ସୀତା ମା ରହିଛନ୍ତି ରାମଙ୍କର ସୀତାଙ୍କ ଲୋଭ ଲାଗିଲା ମାୟା ମୃଗ ଦେଖି ସୀତାଙ୍କର ଲୋଭ ହେଲା ମୃଗ ମାରିବାକୁ ଗଲେ ଦଶରଥ ବଳା ଯେତେବେଳେ ମୃଗକୁ ମାରିଲେ ଶ୍ରୀରାମ ମୃଗ ମାରିବାରୁ ପ୍ରଭୁ ଶ୍ରୀରାମ ମୃଗ ଡାକିଲା ପୁଣି ତ୍ରାହି ଲକ୍ଷ୍ମଣ ତ୍ରାହି ବୋଲି ଡାକିଲ ସୀତା ମାତା ପୁଣି କରିଲେ ଭାବନ
বইলে শুণ হে সৌমিত্রী দেবর বিপদরে পড়িলে পুଣି স্বামী যে মোহর তুম্ভে যাই তুম্ভ অগ্রজଙ୍କୁ রক্ষা কর লক্ষণ বইলে মা অগ্রজ ତୁମ୍ଭେ ଯାଇ ତୁମ୍ଭର ଅଗ୍ରଜଙ୍କୁ ରକ୍ଷା କର। ଏ କଥା ଶୁଣି ନା କହିଲେ ଲକ୍ଷ୍ମଣ ରଘୁକୁଳପତି ପୁଣି ମୋ ଭାଇ ଶ୍ରୀରାମ କେବେ ହେଲେ ବିପଦ ଯେ ତାହାଙ୍କର ନାହିଁ ସୀତାଙ୍କ ବଚନ ଲକ୍ଷ୍ମଣ ମାନିଲେ ନାହିଁ ସିଂହାସୀ ସୀତା ପୁଣି କହିଲେ କଟୁ ବଚନ ରାମଙ୍କୁ ମାରି ମୋ ପ୍ରତି ତୁମ୍ଭର କି ଆକର୍ଷଣ ହେଲା ମନ ଏଣେ ରାଗରେ ତମ ତମ ସୁମିତ୍ରୀ ଗଲେ ମା ବୋଲି ତିନି ଗାର କାଟିଲେ ଋଷି କରିଲ ଋଷି ଯାଇ ଲକ୍ଷ୍ମଣ ପଳାଇ ଗଲେ ହବ କି ବୁଝାନା ବୁଝାନା ଆଉ ତୁ ବୁଝାନା ଚୁଛାରେ ଦେଲଣି ଭାଷଣ ଭାଷଣ ଶୁଣିଲେ ପେଟ କି ପୁରିବ ଗାଇଲେ ହବ ସିନା ପୁରାଣ ଭାଷଣ ଶୁଣିଲେ ପେଟ କି ପୁରିବ ଗାଇଲେ ହବ ସିନା ପୁରାଣ যাইতেলে বান্ধ সেরে খেতারা ছাড়ি মোর ঘর পাইডে তমে তো নাটুয়া মু তো নাটুয়া ভেটা ভেটি আজি এইটি তমে তো নাটুয়া মু তো নাটুয়া ভেটা ভেটি আজি এটা হেলানি না ଆଉ କଣ ମାତ୍ର ନାହିଁ নাই ଏଥର ରାଗି ଗଲି রাগিছ দেখিয়া ଶୁଣ ସୁଜନ ଦେଇ ମନ କର୍ଣ୍ଣ ପଚାରିବାର ଏ ବାଣୀ ଅଶ୍ୱମେଧ ଯଜ୍ଞ କଲେ ପ୍ରଭୁ ରାମ ଅଶ୍ୱମେଧ ଯଜ୍ଞ କଲେ ପ୍ରଭୁ ରାମ ପୁଣ୍ୟ ସୀତାକୁ ଦେଲେ ନିର୍ମାଣୀକେ ସୀତା ମାତା ନଥିଲେ ଜନକ ଋଷି ବାଲ୍ମୀକ ଋଷିଙ୍କ ଆଶ୍ରମେ ଥିଲେ ସୀତା ମାତା ନଥିଲେ ମୁଣ୍ଡ ଛାଡ଼ିଦେଲେ ଦାସରଥୀ ଅଯୋଧ୍ୟାର ରାଜା ଦଶରଥଙ୍କର ଚାରି ଗୋଟି ସନ୍ତତି ଦେବତା ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଆଉ ଦେବତା ଶ୍ରୀରାମ अयोध्या प्रणग्रह दशरथंगर चारि गोटी पुणी अटंती कुमार श्रीराम लक्ष्मण और भरत शत्रुघ्न ए चारि जन ठारू वीर किए थिले जे रघिण एही वीरत्व अस्पगटी करिबा बंधन ए कथा पुणी जे चिठाऊ लिखिले श्रीराम चंद्र से अस्प छाड़िले दल बल घेने शत्रुघ्न जानी तापरे भरत ता पछे सौमित्री
ପୁଣି ଯଜ୍ଞ ସ୍ଥଳର ଅସ୍ପଗଲା ଆହୁରି ବାଲ୍ମୀକ ମୁନିଙ୍କର ଆଶ୍ରମେ ରହିଲା ବାଲ୍ମୀକ ଋଷିଙ୍କ ବଣରେ ରହିଲା ଏଣେ ସୀତାଙ୍କର ପୁଣି ଦୁଇ ପୁଅ ଥିଲେ ରବି ଲବ କୁଶ ବଣେ ବୁଲୁଥିଲେ ବେନି ଭାଇ ଏଣେ ବୀର ଅଶ୍ପ ଆସିବାର ଦେଖିଲେ ଲବ କୁଶ ଲବ ବୋଇଲା କୁଶ ଏଇଟା କେଡ଼େ ସୁନ୍ଦର ଘୋଡ଼ା ଘୋଡ଼ା କି ଅଶ୍ପ କେଡ଼େ ସୁନ୍ଦର ଅଶ୍ପଟା ଆସିଛି ଆରେ ମୁଣ୍ଡରେ ଅଛି କି ଚିଠିଟି ବହନ କଣ ନବଘନ ନବ ନବ ଲବ ଆଜ୍ଞା ଲବ କୁଶ ପୁଣି ଏବେନି ଭାଇ ଗଲେ ବୀରତ୍ବ ଚିଠା ଉଠା ପୁଣି କୁଶ ଦେ ପଢିଲେ କୁଶ କହଇ ଭାଇ ଶୁଣ ଦେଇ ମନ ଅଯୋଧ୍ୟାର ରାଜା ପୁଣି ଦେବତା ଶ୍ରୀରାମ ମୁଣ୍ଡରେ ଲେଖା ଅଛି ଚାରି ଭାଇ ଅଯୋଧ୍ୟାର ରାଜା ଦଶରଥଙ୍କର ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏ ଚାରି ଜଣ ବୀର ଠାରୁ କିଏ ଯଦି ବୀର ଥିବ ଏ ଅଶ୍ପକୁ ପୁଣି ଅଟକାଇ ପାରିବ ମହିମଣ୍ଡଳରେ କିଏ ଗଲେ ବୀର ନାହାନ୍ତି ଅଶ୍ପକୁ ଅଟକାଇଲେ ନାହିଁ ଲବ ବଇଲା କେଡ଼େ ଗର୍ବ ସେଖି ରାମଙ୍କର ଏ ଅଶ୍ପକୁ ବାନ୍ଧରେ ମୋର ଆଜ୍ଞା ଅନୁସାର ଲବର ଆଜ୍ଞାରେ ଯେ କୁଶ ପୁଣି ଗଲା ଅନୁଚର ଋଷି ପିଲାମାନଙ୍କୁ ଧରିଲା ଯଜ୍ଞର ଅଶ୍ପଟାକୁ ବାନ୍ଧି ଦେଲା ଯଜ୍ଞର ଅଶ୍ପକୁ ଦେବାରୁ ବାନ୍ଧିଣ ଯଜ୍ଞର ଅଶ୍ପକୁ ଦେବାରୁ ବାନ୍ଧିଣ ପଛପଟରେ ରହିଥିଲେ ଶତ୍ରୁଘ୍ନ ଅଶ୍ପବନ୍ଧ ହେବାର ନେତ୍ରରେ ଦେଖିଲେ ଲବକୁଶ ବେନି ଭାଇଙ୍କର ପାଖେ ଗଲେ ଋଷି ପିଲାମାନେ ଚାରିଆଡ଼େ ଘେରିଦେଲେ କହିଲେ କେଡ଼େ ଗର୍ବ ତମର ଏ ଅଶ୍ପକୁ ଆମେ ବନ୍ଦୀ କରିଛୁ ଶତ୍ରୁଘ୍ନ କହିଲା ମହିମଣ୍ଡଳରେ ଅଶ୍ପକୁ ବାନ୍ଧିବାକୁ କିଏ ହେଲେ ବୀର ନଥିଲେ ତୁମେ ବାନ୍ଧିଲ ଏ ଅଶ୍ପକୁ ଛାର ଶିଶୁ ହୋଇ ଫେରାଇ ଦିଅ କ୍ଷମା ତୁମକୁ ଗଲି ଭୂମି ଲବକୁଶ କହିଲେ କେଡ଼େ ଗର୍ବ ତୁମର କ୍ଷମା କରିବାକୁ କେତେ ଗାରି ମାଗେ ତୁମର ଆମକୁ କ୍ଷମା କରିବ ତମେ କି ଆଜ୍ଞା ବହୁତ ପ୍ରକାର ପୁଣି ଶତ୍ରୁଘ୍ନ ବୁଝାଇଲେ ଲବ ଯୁଦ୍ଧ କରି ଅଶ୍ପକୁ ନିଅ ଆପଣ ବହୁ ପ୍ରକାର ଶତ୍ରୁଘ୍ନ ବୁଝାଇଲେ ବୁଝିବାରୁ ପୁଣି ସଂଗ୍ରାମ କଲେ ଲବକୁଶ ସଙ୍ଗରେ ଯୁଧିଲେ ବଗନ ମୋହ ହୋଇ ପଡ଼ିଲେ ବୀର ଶତ୍ରୁଘ୍ନ ଶତ୍ରୁଘ୍ନ ମଧ୍ୟ ମୋହ ହୋଇଗଲେ ତା ପଛେ ଦଳ ବଳ ଘେନି ପୁଣି ଭରତ ଆସିଲେ ସେ ମଧ୍ୟ ଯୁଦ୍ଧ କରି ମୋହ ହୋଇଗଲେ ଲକ୍ଷ୍ମଣ ମଧ୍ୟ ଯୁଦ୍ଧରେ ମୋହ ହେଲେ ଏଣେ ଭରତ ଶତ୍ରୁଘ୍ନ ଲକ୍ଷ୍ମଣ ହାରିଯିବାର ଦେଖି ପାତାଳ ଯେତେବେଳେ ସୀତାମାତା ଏ ବାର୍ତ୍ତା ପାଇବେ ହନୁମାନ ଯାଇକି ଛୋଟ ମାଙ୍କଡ଼ ରୂପରେ ସୀତାମାତାଙ୍କ ପାଖକୁ ପହଞ୍ଚିଯିବେ ଲବକୁଶ କହିଲେ ମା ଆମେ ଗୋଟେ ଅସ୍ପଟାକୁ ବନ୍ଦୀ କରିକି ରଖିଲୁ ବହୁତ ଯୋଦ୍ଧାମାନଙ୍କୁ ମାରିଲୁ ଏ ମାଙ୍କଡ଼ଟାକୁ ଧରିକି ଆସିଛୁ ଖେଳିବୁ ବୋଲି ଆଜ୍ଞା ହନୁମାନ ସେ ସମୟ ଧରିଲେ ପ୍ରକୃତ ରୂପ ଦେଖି ଆଶ୍ଚର୍ଯ୍ୟ କହିଲେ ସୀତାମା ସେଠାର ସୀତାମାତା ବଡ଼ ବିନୟ ହେଲେ ଶ୍ରୀରାମ ଲକ୍ଷ୍ମଣଙ୍କ ପାଖେ ପହଞ୍ଚିଲେ ବିନୟ ହୋଇନ ବିକଳେ କାନ୍ଦିଲେ ବାଲ୍ମୀକି ଋଷି ବାର୍ତ୍ତା ଜାଣିଲେ ସୀତାମାତାଙ୍କୁ ପ୍ରବୋଧନା ଦେଇ ଆଜ୍ଞା କମଣ୍ଡଳର ନିର ଛିଞ୍ଚିବାରୁ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ନିଦ୍ରାରୁ ଉଠିଲା ଭରି ଚେତନା ପାଇଲେ ସେତେବେଳେ ସୀତାମାତା କହିଲେ ଆପଣ ମୋତେ ବନ ନିର୍ଯାତନା ଦଣ୍ଡ ଦେଲ ଏଣେ ସୀତାମାତାଙ୍କୁ ଦେଖି ପୁଣି ଦେବତା ଶ୍ରୀରାମ ଆଜ୍ଞା ବିନୟ ହୋଇ ପୁଣି କହିଲେ ବଚନ ଆଉ ଅଭିମାନ କର ନାହିଁ ଆରେ ସୀତା ତୁମ୍ଭେ ପରା ବୋଲାଉଛ ତ୍ରିଭୁବନ ମାତା ଚାଲ ପୁଣି ଲେଉଟି ଏବେ ଅଯୋଧ୍ୟାକୁ ଯିବା ନିଶ୍ଚୟ ଆସ ପ୍ରିୟ ଆସ ଆସ ବୋଲି ରାମ ବଢାଇଲେ କର ଆଜ୍ଞା ଦୁଇ ପୁଅକୁ ପୁଣି ଶ୍ରୀରାମ କୋଳରେ ବସାଇଲେ ଧନ୍ୟ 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 ବୋଲି ଶ୍ରୀରାମ କହିଲେ ବଶିଷ୍ଠ ବଇଲେ ଶୁଣ ହେ ଦେବତା ରାମ ଅମୂଲ୍ୟ ସମ୍ପଦ ରତ୍ନ ପ୍ରାପ୍ତ ହୋଇଲା ବହନ ଏ ଯୋଉ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ତୁମ୍ଭଙ୍କୁ ହୋଇଲା ବହନ ଏ ଦୁଇ ଜଣ ତୁମ୍ଭ ପୁଅ ଅଟନ୍ତି ଲବକୁଶଙ୍କୁ ଧରିଲେ ଯେ ରଘୁପତି
ଲବକୁଶକୁ ପୁଣି କୋଳେ ଧରିଲେ ସୀତାମାତାଙ୍କୁ ଯେ ଘର ବଢ଼ାଇଲେ ସୀତାମାତା ବୋଇଲେ ହେ ଦେବତା ଶ୍ରୀରାମ ଯୋଉଦିନ ଲଙ୍କାକୁ ଯେ ନେଲା ରାବଣ ଏଣେ ଲଙ୍କାରେ ରାବଣ ମତେ ନେଇ ରଖିଲା ତୁମ୍ଭର ମୋ ପ୍ରତି ସନ୍ଦେହ ରଖିଲା ଅଗ୍ନି ପରୀକ୍ଷା ତୁମେ ମାଗିଲ ଆପଣ ଅଗ୍ନି ପରୀକ୍ଷା ତୁମେ ମାଗିଥିଲ ଅଗ୍ନି ପରୀକ୍ଷା ଦେଇଥିଲି ତଥାପି ଏବେ ତମର ଆହୁରି ମତେ ଚିହ୍ନି ପାରିଲ ନାହିଁ ଆହୁରି ମତେ ବନବାସ ନିର୍ଯାତନା ଦେଲ ହେଇକି ପାଇଁ ଶ୍ରୀରାମ କହିଲେ ଚାଲ ଲେଉଟି ଅଯୋଧ୍ୟାକୁ ଯିବା ସୀତାମାତା ବୋଇଲେ ଏବେ ଆଉ ଅଯୋଧ୍ୟାକୁ ମୁଁ ହିଁ ଯିବି ନାହିଁ ଧିକ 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 ଲମା ପୃଥିବୀ ଦୁଃଖୀ ମୁଁ ତ ଗର୍ବ ତମେ ପାଉଳ ତଳି ହନ ରାମଚନ୍ଦ୍ର ଖାଲି କହିଲେ ସୀତାମାତା ପାତାଳେ ଖାଲି କହିଲେ ଆଉ କଣ କିଅଣ କହିଲେ ରାମଚନ୍ଦ୍ର ରାମଚନ୍ଦ୍ର କିଅଣ କହିଲେ ସୀତାକୁ ସୀତାକୁ କଣ କହିଲେ ଚାଲ ଅଯୋଧ୍ୟାକୁ ଯିବା ବୋଲି ପାତାଳ କହିଲେ ମା ସୀତା ସୀତାମାତା କହିଲେ ଛାଡ଼ ଅଞ୍ଚଳ ମହାବାହୁ ପାତାଳକୁ ଗଲାବେଳେ ଜଣେ କିଏ କୁହ ଇଆଡେ ସିଆଡେ କଣ ଲାଗିବ ତମକୁ ଅଗ୍ନି ପରୀକ୍ଷା ରାମଚନ୍ଦ୍ର ମୂର୍ଖ ହେଇକି ଗୋଟେ ପତ୍ନୀ ବ୍ରତ ଗୋଟେ ଥର ତ ଅଗ୍ନି ପରୀକ୍ଷା ଦେଖ ଲୋକ ଅଗ୍ନି ପରୀକ୍ଷା ବାଲ୍ମୀକି ମୁନି ଆଶ୍ରମରେ କରିବେ ବୋଲି କହିଲେ କି ଆଜ୍ଞା ରାମ ହଁ ହଉ ହଁ ପୁନର୍ବାର ଅଗ୍ନି ପରୀକ୍ଷା ଦିଅ ସୀତାମାତା ବୋଲି ମତେ ନିୟନ ମତ କିନ୍ତୁ ଆଉ କଣ ଆଜ୍ଞା ନାରୀ ହେଲେ ଆଜ୍ଞା ସଖିବା ପଣେ ବସୁମତୀ ଜେସନ ଗୋଟେ ଥର ଅଗ୍ନି ପରୀକ୍ଷା ନେଲ ଗେ ଆପଣ ଆହୁରି ଜାନ କି ନ ପାରିଲ କି ବାରିଣ ଆଜ୍ଞା ରାଗରେ ତମ ଖାଲି ବହି ଦେଇ ଆଉ ଲେଉଟି ମୁହିଁ ଅଯୋଧ୍ୟାକୁ ଯିବି ନାହିଁ ଆଉ ଥର ଅଗ୍ନି ପରୀକ୍ଷା ଦେବି ହଉ ମୁଁ ଦେଉଛି ଦେଖ ମାଲବ ସୁଧ୍ୟା ବସୁମତୀ ତୁହି ଯଦି ପ୍ରକୃତରେ ମୁଁ ତୋର କନ୍ୟା ଥିବି ହୋଇ ମୁଁ ଯଦି ପ୍ରକୃତରେ ସତୀ ମାଲ ଧରଣୀ ତୁମେ ଯାଅ ଫାଟି ସତୀର ବଚନ ପୃଥିବୀ ଫାଟିଲା ସୀତା ମାଙ୍କର ଯେ ଲୋଭ ଛାଡ଼ିଲା ବୋଇଲେ ଗୋ ମାତା ତ ଗର୍ଭରେ ଦିଅ ସ୍ଥାନ ଲେଉଟି ଯିବି ନାହିଁ ଅଯୋଧ୍ୟା ଭୁବନ ଏଣେ ସୀତାମାତା ପୁଣି ବସୁଧ୍ୟା ଯିବାରୁ ଫାଟି ପାତାଳପୁରକୁ ଗଲେ ପହଞ୍ଚି ପାତାଳପୁରକୁ ସୀତାମା ଗଲା ବେଳରେ ତର ତର ହୋଇ ଶ୍ରୀରାମ ଯେ ପଳାଇଲେ ସୀତାମାତାଙ୍କ ପୁଣି ଧରିଦେଲେ ଅଞ୍ଚଳ ବୋଇଲେ ଜାନକୀ ହେ ନିଶ୍ଚୟ ରହ ଦୁଇ ଆଖିରୁ ଝରାଇଣ ନୀର ଆଉ ମୋ ପ୍ରତିଲୋଭନ କର ଚାପ ଧର ଆଉ ଏ ଜନ୍ମରେ ଭେଟ ନାହିଁ ଆଉ ଛାଡ଼ ମୋର ଅଞ୍ଚଳ ପ୍ରଭୁ ମହାବାହୁ ଏ ଜନ୍ମେ ଭେଟ ଆଉ ନାହିଁ ଦ୍ୱାପର ଯୁଗ ପରେ ତ୍ରେତୟା ପରେ ହେବ ଧୂପ ଜାପର ମୁଁ ହେବି ରୁକ୍ମିଣୀ ତୁମେ ହେବ ଚକ୍ରଧର ଜପରରେ ଦେଖା ହେବ ଆହେ ରଘୁନାଥ ଆଉ ତୁମ୍ଭଙ୍କୁ ନ ହୋଇବି ପ୍ରାପ୍ତ ତୁମେ ଥାଅ ଯେ ମୁହିଁ ଯାଉଛି ଋଷି କେଡ଼େ ସୁନ୍ଦରରେ ପଚାରିଥିଲଟି ଉତ୍ତର ହୋଇଲା କି ନାହିଁ ଦିଅ କବି ହେଲା 100 ଟଙ୍କା ଦିଅ ବସ 100 ଥର ନାହିଁ ଗଲା ଆଉ ହଁ